ଏମିତି ଏକ ମାଆଙ୍କର କଥା କହିବୁ ଆପଣଙ୍କୁ, ଶୁଣିଲା ପରେ ନିଶ୍ଚୟ କହିବେ ମା ଆପଣା ମହାନ। ନିଜ ଝିଅର ନାମରେ ଯେତେ ଟଙ୍କା ଥିଲା ସବୁ ରେଡ଼କ୍ରସକୁ ଦାନ କରି ମହାନତା ଦେଖାଇଛନ୍ତି ମା। ନବରଙ୍ଗପୁର ଜିଲ୍ଲା ପାମ୍ପଡ଼ାହାଣ୍ଡି ବ୍ଲକ ଚନ୍ଦନପାଲା ବିଦ୍ୟାଳୟରେ ଶିକ୍ଷକତା କରନ୍ତି ରଶ୍ମିତା ସେଠ। ତାଙ୍କର ଏକମାତ୍ର ଶିଶୁକନ୍ୟା ଦିବ୍ୟମହି, ଯିଏକି ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ରକ୍ତଜନିତ ସମସ୍ୟା ଦେଖାଦେଇଥିଲା। ବହୁ ଚେଷ୍ଟା କରିବା ପରେ କିନ୍ତୁ ଝିଅକୁ ବଞ୍ଚାଇ ପାରିନଥିଲେ। ଗତ ମାର୍ଚ୍ଚ 31 ତାରିଖ ଦିନ ଭଗବାନ ତାଙ୍କ କୋଳରୁ ଶୂନ୍ୟ କରିଦେଲେ ତାଙ୍କ ଝିଅକୁ। ମୃତ ଦିବ୍ୟାମହି ବହୁତ ମେଧାପି ଓ ମେଳାପି ଥିଲେ। ତାଙ୍କର ମୃତ୍ୟୁ ପରେ ମା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି। ଝିଅକୁ ମିଳିଥିବା ସ୍କଲାରସିପ୍ ସହ ତା ପାଇଁ ସୁକନ୍ୟା ଯୋଜନାରେ ଜମା କରିଥିବା ଟଙ୍କା ଆଉ LIC ରେ ଜମା କରିଥିବା ମୋଟ 5 ଲକ୍ଷ ଟଙ୍କା ମା ରଶ୍ମିତା ସେଠି ନିଜେ ଜିଲ୍ଲାପାଳଙ୍କୁ ଭେଟି ରେଡ଼କ୍ରସକୁ ଦାନ କରିଦେଇଛନ୍ତି। ତାଙ୍କ ଝିଅ ତ ଆଉ ନାହିଁ, ଯାହା କିଛି ନିଜ ଝିଅ ପାଇଁ ସାଇତି ରଖିଥିଲେ ସେ ସବୁକୁ ଦାନ କରିଛି କହି ଗରିବ ଲୋକଙ୍କ କାମରେ ଲାଗିଲେ ମୋ ଝିଅ ବହୁତ ଖୁସି ହେବ, ଏମିତି କହି ଭୋ ଭୋ ହୋଇ କାନ୍ଦୁଛନ୍ତି ମା। ପ୍ରକୃତରେ ଆଜିର ସ୍ୱାର୍ଥପର ଦୁନିଆରେ ଟଙ୍କା ପାଇଁ ନିଜେ ନିଜ ଲୋକର ତଣ୍ଟି କାଟିବାକୁ ପଛଉନଥିବା ବେଳେ ରଶ୍ମିତାଙ୍କ ଭଳି ମା କିନ୍ତୁ ପ୍ରମାଣ ଦେଇଦେଲେ ଯେ ମା ପରି ଦୁନିଆରେ ସବୁଠାରୁ ବଡ଼ ଶବ୍ଦ ମା ଠାରୁ ବଡ଼ କେହି ନାହିଁ। ଦେଖନ୍ତୁ, ଏଇଟା ଯାହା ବି କଲି ମୁଁ କେବଳ ଝିଅ ପାଇଁ ହିଁ କରୁଛି। ଝିଅର ଯାହା ଟଙ୍କା ଆସିଲା, ଝିଅ ତୃତୀୟରେ ସ୍କଲାରସିପ୍ ପାଇଥିଲା, 5th ରେ ସ୍କଲାରସିପ୍ ପାଇଥିଲା, ଆଉ ତା'ର ସୁକନ୍ୟା, ତା'ର LIC, ଯାହା ବି ପଇସା ଆସିଲା ମୁଁ ଚାହୁଁଥିଲି ମୋ ଝିଅ ନାଁରେ ସେଇଟା ରେଡ଼କ୍ରସକୁ ଡୋନେଟ୍ କରିବି। ଆଉ ଝିଅର ପଇସାରେ କିଛି ଗରିବ ପିଲା ଆଉ ନିଡ଼ି ପିପୁଲ୍ସ ସବୁ ଉପକୃତ ହୁଅନ୍ତୁ, ଯାହାଫଳରେ ମୋ ଝିଅର ଆତ୍ମା ଟିକେ ଶାନ୍ତି ପାଇବ। ସେଥିପାଇଁ ମୁଁ ଝିଅ ପାଇଁ ହିଁ ଏହା କଲି, ମୋ ପାଇଁ ମୁଁ କିଛି କରିନି, ମୁଁ କେବଳ ଝିଅ ପାଇଁ ହିଁ କରିଛି। ମୋ ଝିଅ ପାଇଁ ମୁଁ ସବୁଦିନ ଗର୍ବିତ ଥିଲି, ସେ ଥିଲାବେଳକୁ ବି ଆଉ ସେ ଗଲା ପରେ ବି। ତା ପାଇଁ କେତେଟା ଗରିବ ପିଲା ନିଡ଼ି ପିପୁଲ୍ ଉପକୃତ ହୁଅନ୍ତୁ ବୋଲି ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ମୋ ଝିଅକୁ ଯେଉଁଠି ରଖିଛନ୍ତି ଭଲରେ ରଖିଥାନ୍ତୁ, ତା'ର ଆତ୍ମା ଶାନ୍ତି ହେଉ। ମୁଁ ତା ପାଇଁ ସବୁବେଳେ ଗର୍ବିତ, ଗର୍ବିତ ଥିଲି, ଗର୍ବିତ ଅଛି ଆଉ ଗର୍ବିତ ରହିବି। ମୋ ଝିଅ ବହୁତ ଭଲ, ସେଥିପାଇଁ ଆଜି ଯାହା ବି କରିଛି ମୋ ଝିଅ ପାଇଁ କରିଛି ସାର୍। ମ୍ୟାଡ଼ାମ୍ କେତେ ଦାନ କଲେ ମ୍ୟାଡ଼ାମ୍? ସେଥିପାଇଁ କଲେକ୍ଟରଙ୍କୁ ମୁଁ 5 ଲକ୍ଷ ଟଙ୍କା ରେଡ଼କ୍ରସକୁ ମୁଁ ଦାନ କରିଛି। ସେଇଥିରୁ ଗରିବ ନିଡ଼ି ପିପୁଲ୍ ମାନେ ଉପକୃତ ହୁଅନ୍ତୁ, ଯାହାଫଳରେ ମୋ ଝିଅ ଟିକେ ଶାନ୍ତିରେ ରହିପାରିବ। ଆହ୍ଲାପୁରି ତ ମୋର ଥିଲା, ଏମିତି ପଳାଇଲା, କ'ଣ କରୁ, ତାହାର ଯେତେ ପଇସା ପତ୍ର ଥିଲା ସବୁ ଇଏ କରିଦେଲୁ, ଦେଇଦେଲା ତାର ମା, ସେଇଟା ସେ ପଇସା ଆମେ ଚଳେଇ ପାରିବୁ ନା ଖର୍ଚ୍ଚ କରିପାରିବୁ, ସେଥିଲାଗି ଦେଇଦେଲୁ। ଏତେ ଭଲ ଝିଅ, ତା'ର ଯେତେ ପଇସା ପତ୍ର ସବୁ ମିଳିଲା ସବୁ ଦାନ କରିଦେଲା, ଆଉ କ'ଣ କରିବୁ। ସେଥିରେ ଆମକୁ ଆଉ କିଛି ଲୋଭ ନାହିଁ, ଝିଅ ତ ଆମର ଏତେ ବଡ଼ ଚାଲିଗଲା, ଆଉ ସେ ଟଙ୍କା ପଇସା ଆମର କ'ଣ ହେବ, ସେଥିଲାଗି ଆଜି ମୋର ଝିଅ ସବୁ ଦାନ କରିଦେଲା। ଆମେ ଖୁସି ଅଛୁ। ନବରଙ୍ଗପୁରରୁ ଅନିଲ ଭର୍ତ୍ତାଙ୍କ ରିପୋର୍ଟ, ଟୁମାଣି ଟିଭି।